ଘରର ଝରକା ଭାଙ୍ଗି ଟଙ୍କା ସୁନା ଲୁଟ୍ ଥାନାରେ ଚୋରି ଅଭିଯୋଗ ତଦନ୍ତ ଜାରି ରଖିଛି ପୋଲିସ। କନ୍ଧମାଳ ଜିଲ୍ଲା ଦରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଗ୍ରୀନବାଡ଼ି ଗ୍ରାମର ପ୍ରଭାକର ଦିଗାଲଙ୍କ ଘରେ କୌଣସି ଦୁର୍ବୃତ୍ତ ପଶି ସୁନା ଓ ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ପ୍ରଭାକର ଦିଗାଲ ନିଜ ପରିବାର ସହ ଗତ 2 ତାରିଖ ଦିନ ସୁନାବେଡ଼ରେ ରହୁଥିବା ପୁଅ ଘରକୁ ବୁଲିବାକୁ ଯାଇଥିଲେ। ବୁଲାବୁଲି ସାରି ଶୁକ୍ରବାର ସନ୍ଧ୍ୟାରେ ଘରକୁ ପହଞ୍ଚି କବାଟ ଖୋଲି ଦେଖିବା ବେଳେ ଘରେ ଚୋରମାନେ କଳା କନା ବୁଲେଇ ଦେଇଛନ୍ତି। ଘରର ଝରକା ତାଡ଼ି ଘର ଭିତରେ ରହିଥିବା 2 ଆଲମିରା ଭାଙ୍ଗି 120 ଗ୍ରାମ ସୁନା, ନଗଦ 30,000 ଟଙ୍କା ଓ 5 ପାଟଶାଢ଼ି ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଭାକର ଶନିବାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ଦରିଙ୍ଗବାଡ଼ି ପୋଲିସ 70/22 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ଦରିଙ୍ଗବାଡ଼ି ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଦରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN ନ୍ୟୁଜ।